ପିଲାମାନେ, ଆଜି ଆମେ ପଢ଼ିବା ଉପକାରୀ ଉଦ୍ଭିଦ ଓ ପ୍ରାଣୀ। କାଳାଂଶ ଆରମ୍ଭ କରିବା ପୂର୍ବରୁ ଜ୍ଞାନ ମୁଦ୍ରାରେ ବସି ବ୍ରହ୍ମନାଦ କରିବା। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଛାଡ଼ିଥାଏ? ଅମ୍ଳଜାନ। ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଛାଡ଼ିଥାଏ? ଅଙ୍ଗାରକାମ୍ଳ। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଯେତିକି ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଥାଏ, ଖାଦ୍ୟ ପ୍ରସ୍ତୁତି ସମୟରେ ତାଠାରୁ ଅଧିକ ପରିମାଣରେ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମେ ନାହିଁ। ଉଦ୍ଭିଦ ସଂଖ୍ୟା କମିଗଲେ କ'ଣ ହେବ? ଉଦ୍ଭିଦ ସଂଖ୍ୟା କମିଗଲେ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯିବ ଓ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯିବ। ଉଦ୍ଭିଦ ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। ସେହି ଜଳୀୟ ବାଷ୍ପ ମେଘ ସୃଷ୍ଟି କରିଥାଏ ଏବଂ ମେଘରୁ ବର୍ଷା ହୋଇଥାଏ। ଯଦି ଉଦ୍ଭିଦ ସଂଖ୍ୟା କମିଯାଏ, ତେବେ ବର୍ଷାର ପରିମାଣ କମିଯିବ। ଉଦ୍ଭିଦ ବାୟୁମଣ୍ଡଳକୁ ଥଣ୍ଡା ରଖିଥାଏ। ଯଦି ଉଦ୍ଭିଦ ସଂଖ୍ୟା କମିଯିବ, ତାହେଲେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇବ। ଉଦ୍ଭିଦ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ। ଯଦି ଉଦ୍ଭିଦ ସଂଖ୍ୟା କମିଯିବ, ତେବେ ବାୟୁମଣ୍ଡଳରେ ଥିବା ଅମ୍ଳଜାନର ପରିମାଣ କମିଯିବ ଏବଂ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଅଙ୍ଗାରକାମ୍ଳର ପରିମାଣ ବଢ଼ିଲେ ବାୟୁମଣ୍ଡଳ କ'ଣ ହେବ? ଦୂଷିତ ହେବ। ଯଦି ଏପରି ଭାବେ ଉଦ୍ଭିଦ ସଂଖ୍ୟା କମିଯିବ, ତାହେଲେ ପୃଥିବୀ ପୃଷ୍ଠରୁ ଜୀବଜଗତ ଲୋପ ପାଇଯିବ। ଉଦ୍ଭିଦ ଆମର ଅନେକ ଉପକାର କରିଥାଏ। ସେହିପରି ପ୍ରାଣୀମାନେ ମଧ୍ୟ ଆମର ଉପକାର କରିଥାନ୍ତି। ଆଜି ଆମେ ପଢ଼ିବା ପ୍ରାଣୀମାନେ ଆମର କ'ଣ କ'ଣ ଉପକାର କରନ୍ତି। ତୁମେ ପ୍ରତ୍ୟେକ ଦିନ କେଉଁ କେଉଁ ଜୀବମାନଙ୍କୁ ଦେଖିଥାଅ? ଗାଈ, ଛେଳି, ମେଣ୍ଢା, କୁକୁର, ଏହିସବୁ ପ୍ରାଣୀମାନେ ଆମର କିଛି ନା କିଛି ଉପକାର କରିଥାନ୍ତି। ଗାଈଠାରୁ ଆମେ କ'ଣ ପାଇଥାଉ? କ୍ଷୀର। କ୍ଷୀରରୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ପ୍ରସ୍ତୁତ ହୋଇଥାଏ, ଯଥା ଦହି, ଲହୁଣୀ, ପନିର, ଘିଅ ଇତ୍ୟାଦି। ଗାଈର ଗୋବରକୁ ଆମେ ଜାଳେଣୀ ରୂପେ ବ୍ୟବହାର କରିଥାଉ। ମହୁମାଛି। ମହୁମାଛି ଆମର କ'ଣ ଉପକାର କରିଥାଏ? ମହୁମାଛି ଫୁଲରୁ ତା'ର ଖାଦ୍ୟ ସଂଗ୍ରହ କରିଥାଏ। ମହୁମାଛି ଫୁଲରୁ ରସ ସଂଗ୍ରହ କରିଥାଏ ଓ ସେହି ରସକୁ ମହୁରେ ପରିଣତ କରି ମହୁ ଫେଣାରେ ସାଇତି କରି ରଖେ। ଆମେ ସେହି ମହୁକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ମହୁ ଫେଣାରୁ ମହୁ ବାହାର କରିଦେଲା ପରେ ସେହି ମହୁ ଫେଣାଟିକୁ ମହମ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ମହୁମାଛି ଯେତେବେଳେ ଫୁଲରୁ ମହୁ ସଂଗ୍ରହ କରିଥାଏ, ସେତେବେଳେ ଗୋଟିଏ ଫୁଲର ଅନ୍ୟ ଫୁଲକୁ ଯାଇଥାଏ। ଏହି ସମୟରେ ମହୁମାଛି ପରାଗ ସଙ୍ଗମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ପରାଗ ସଙ୍ଗମ ପ୍ରକ୍ରିୟାରେ କ'ଣ ହୋଇଥାଏ? ଫୁଲରୁ ଫଳ ହୋଇଥାଏ।
ମହୁମାଛି ଆମକୁ କ'ଣ ଦେଇଥାଏ? ମହୁ ଓ ପରାଗ ସଙ୍ଗମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ବଜ୍ରକାପ୍ତା। ବଜ୍ରକାପ୍ତାର ଶରୀରର ଉପରି ଭାଗରେ ତୁମେ କ'ଣ ଦେଖିପାରୁଛ? ଏଗୁଡ଼ିକୁ କାତି କୁହାଯାଏ। ବଜ୍ରକାପ୍ତାର କାତିରୁ ମୁଦି ତିଆରି ହୋଇଥାଏ। ସେହି ମୁଦିରେ ଔଷଧୀୟ ଗୁଣ ରହିଥାଏ। ସାପ। ସାପ ଆମର କ'ଣ ଉପକାର କରେ? ସାପ ଲୋକମାନଙ୍କୁ ଦଂଶନ କରିଥାଏ। ଲୋକମାନଙ୍କୁ ଦଂଶନ କରିବା ଫଳରେ ସେହି ବିଷ ତାଙ୍କ ଶରୀରରେ ପ୍ରବେଶ କରି ତାଙ୍କର ମୃତ୍ୟୁର କାରଣ ହୋଇଥାଏ। କିନ୍ତୁ ସେହି ସାପର ବିଷରୁ ଅନେକ ପ୍ରକାରର ଔଷଧ ତିଆରି ହୋଇଥାଏ। ଏଣ୍ଡି ପୋକ। ଏଣ୍ଡି ପୋକର କୋଷରୁ ଟସର ମିଳିଥାଏ। ଟସରରୁ ଆମେ ଟସର ଲୁଗା ତିଆରି କରିଥାଉ। ଶାମୁକା। ଶାମୁକା କେଉଁଠାରେ ମିଳେ? ସମୁଦ୍ରରେ। ଶାମୁକା ଭିତରେ କ'ଣ ଥାଏ? ମୁକ୍ତା। ସେହି ମୁକ୍ତାରୁ ବିଭିନ୍ନ ପ୍ରକାରର ଅଳଙ୍କାର ତିଆରି ହୁଏ। ଛେଳି ମେଣ୍ଢା। ଛେଳି ମେଣ୍ଢା ଠାରୁ ଆମେ ମାଂସ ପାଇଥାଉ। ଗାଈ ମଇଁଷି ଠାରୁ କ'ଣ ମିଳେ? କ୍ଷୀର। ଏହି ସବୁ ପ୍ରାଣୀମାନଙ୍କ ଠାରୁ ଆମେ ଏହି ସବୁ ଜିନିଷ ପାଇଥାଉ। ଘର ପାଠ। ମହୁମାଛି ଠାରୁ ଆମେ କ'ଣ ପାଇଥାଉ? ମହୁ ବାହାର କରିସାରିବା ପରେ ମହୁ ଫେଣାରୁ କ'ଣ ତିଆରି ହୁଏ? ବଜ୍ରକାପ୍ତା କାତିରୁ କ'ଣ ତିଆରି ହୁଏ? ସାପ ବିଷରୁ କ'ଣ ତିଆରି ହୋଇଥାଏ? ଏଣ୍ଡି ପୋକର କୋଷକୁ କ'ଣ କୁହାଯାଏ? ଏଣ୍ଡି ପୋକର କୋଷରୁ କେଉଁ ଲୁଗା ତିଆରି ହୋଇଥାଏ? ଶାମୁକା ଭିତରୁ କ'ଣ ମିଳିଥାଏ? ଛେଳି ମେଣ୍ଢା ଠାରୁ ଆମେ କ'ଣ ପାଇଥାଉ? ଗାଈ ମଇଁଷି ଠାରୁ କ'ଣ ପାଇଥାଉ? ଏହା ବ୍ୟତୀତ କେତେକ ପ୍ରାଣୀ ଆମର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି।